ଫେସୱାଶ ବ୍ୟବହାର କରିବା ବେଳେ ଆପଣ କେତେକ କଥା ପ୍ରତି ଧ୍ୟାନ ଦେବା ଉଚିତ, ନଚେତ୍ ଆପଣଙ୍କ ତ୍ୱଚା ଉପରେ ଏହା କ୍ଷତିକାରକ ପ୍ରଭାବ ପକାଇବ। ପ୍ରତିଦିନ ରାତିରେ ମୁହଁ ନ ଧୋଇଲେ ଋତୁ ପରିବର୍ତ୍ତନ ଏବଂ ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣର ସ୍ତର ଫଳରେ ଶରୀର ସହିତ ଆପଣଙ୍କ ଚେହେରାକୁ ଝାଳ, ଧୂଳି, ବ୍ୟାକ୍ଟେରିଆର ସାମ୍ନା କରିବାକୁ ପଡ଼ିଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁହଁ ଧୋଇବା ନିହାତି ଆବଶ୍ୟକ। ରାତିରେ ଆପଣଙ୍କ ଶରୀର ସହ ମୁହଁ ମଧ୍ୟ ରିପେୟାର ମୋଡ଼କୁ ଚାଲିଯାଇଥାଏ। ପରିମାଣ ସ୍ୱରୂପ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ଫେସୱାଶ କରୁନାହାନ୍ତି ତେବେ ଆପଣଙ୍କ ଫେସ୍ର ପୋର୍ସ ବନ୍ଦ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କ ତ୍ୱଚା ଖଦଡ଼ା ହୋଇଯାଇଥାଏ ଏବଂ ମୁହଁରେ ବ୍ରଣ ଦେଖାଦେଇଥାଏ। ମୁହଁ ଧୋଇବା ପରେ ଜୋରରେ ତଉଲିଆରେ ଘଷିବା ଉଚିତ ନୁହେଁ। ଆପଣ ଫେସୱାଶ କରିବା ପରେ ମୁହଁ ପୋଛିବା ବେଳେ ଯଦି ଆପଣ ତଉଲିଆ ବ୍ୟବହାର କରୁଛନ୍ତି ତେବେ ଜୋରରେ ରଗଡ଼ି ପୋଛିବା ବଦଳରେ ହାଲୁକା ଭାବେ ମୁହଁକୁ ତଉଲିଆରେ ଶୁଖାନ୍ତୁ। ଯଦି ଆପଣ ତଉଲିଆରେ ଜୋର କରି ମୁହଁ ପୋଛୁଛନ୍ତି ତେବେ ମୁହଁରେ କୁଞ୍ଚନ ଏବଂ ଲାଇନ୍ ପଡ଼ିବାର ଦେଖାଯାଇଥାଏ। ଚେହେରାକୁ ଜୋରରେ ଘଷିବା ଦ୍ୱାରା ମୁହଁ ଲାଲ ମଧ୍ୟ ପଡ଼ିଯାଏ। ତଉଲିଆକୁ ନ ବଦଳାଇବା, ପ୍ରତିଦିନ ଚେହେରାକୁ ଭିନ୍ନ ଭିନ୍ନ ତଉଲିଆରେ ପୋଛନ୍ତୁ ନାହିଁ। ଯେତେବେଳେ ଆପଣ ମୁହଁ କିମ୍ବା ଶରୀର ପୋଛିବା ପାଇଁ ତଉଲିଆ ବ୍ୟବହାର କରିଥାନ୍ତି ସେତେବେଳେ ତଉଲିଆରେ ବ୍ୟାକ୍ଟେରିଆ ଜମିଯାଏ। ପୁଣି ଯେତେବେଳେ ଆପଣ ପରଦିନ ସେହି ତଉଲିଆକୁ ବ୍ୟବହାର କରିଥାନ୍ତି ସେତେବେଳେ ସେ ବ୍ୟାକ୍ଟେରିଆ ପୁଣି ଥରେ ଆପଣଙ୍କ ମୁହଁରେ ଲାଗିଯାଇଥାନ୍ତି, ଯାହାଦ୍ୱାରା ମୁହଁରେ ବ୍ରଣ ହୋଇଥାଏ। ଦୁଇଥରରୁ ଅଧିକ ମୁହଁ ଧୋଇବା, ଆପଣଙ୍କ ମୁହଁରେ ପୋଷକ ତତ୍ତ୍ୱ ବଜାୟ ରହିବା ପାଇଁ ମୁହଁରେ ପ୍ରାକୃତିକ ତୈଳ ରହିବା ନିତ୍ୟାନ୍ତ ଜରୁରୀ। କିନ୍ତୁ ଯଦି ଆପଣ ଦିନକୁ ଦୁଇଥରରୁ ଅଧିକ ଥର ଫେସୱାଶରେ ମୁହଁ ଧୋଉଛନ୍ତି ତେବେ ଆପଣଙ୍କ ଚେହେରା ଶୁଷ୍କ ଏବଂ ଆର୍ଦ୍ରତା ବିହୀନ ହୋଇଯିବ। ଏଥିପାଇଁ ଅଧିକ ଥର ଫେସୱାଶରେ ମୁହଁ ଧୋଇବା ଦ୍ୱାରା ତ୍ୱଚାରେ ଥିବା ପ୍ରାକୃତିକ ତୈଳ ଧୋଇ ହୋଇଯାଇଥାଏ। ଫେସୱାଶ ପୂର୍ବରୁ ହ୍ୟାଣ୍ଡୱାଶ କରନ୍ତୁ, ଏହା ଅତ୍ୟନ୍ତ ସରଳ କିନ୍ତୁ ବହୁତ ଜରୁରୀ ହୋଇଥାଏ। ଯଦି ଆପଣଙ୍କ ହାତ ଅପରିଷ୍କାର ଥିବ ତେବେ ଆପଣଙ୍କ ମୁହଁ ପରିଷ୍କାର କିପରି ହେବ? ପ୍ରତିଥର ଫେସୱାଶ କରିବା ପୂର୍ବରୁ ହ୍ୟାଣ୍ଡୱାଶ କରନ୍ତୁ, କାରଣ ଏପରି ନକଲେ ହାତରେ ଥିବା ମଇଳା ଏବଂ ବ୍ୟାକ୍ଟେରିଆ ମୁହଁରେ ଲାଗିଯାଇଥାଏ। ଭୁଲ ଫେସୱାଶର ବ୍ୟବହାର, ସମସ୍ତ ଫେସୱାଶ ସମସ୍ତଙ୍କ ପାଇଁ ଉପଯୋଗୀ ହୋଇନଥାଏ। ଆପଣଙ୍କ ସ୍କିନ୍ ଟାଇପ୍ ପାଇଁ ଉପଯୋଗୀ ଫେସୱାଶ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ।